ରାତି ଅଧରେ ବସ୍ରୁ ଓହ୍ଲାଇଲା ଝିଅ। ଡ୍ରାଇଭର କଣ୍ଡକ୍ଟର ପଚାରିଲେ କେହି ନେବାକୁ ଆସିବେ କି। ସେହି ଝିଅଟି କହିଲା ନା। ଆଉ ତାପରେ ଯାହା ଘଟିଛି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲଟ୍ରିକ୍ସ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। କହିବାକୁ ଗଲେ ଆମ ଦେଶରେ ମହିଳାମାନେ କେବେ ବି ସେଫ୍ ନୁହନ୍ତି। ଦେଶରେ ମହିଳାମାନଙ୍କ ସହିତ ଖରାପ ବ୍ୟବହାର ଓ ରେପ୍ ଏକ ସାଧାରଣ କଥା ହୋଇଯାଇଛି। କିନ୍ତୁ ଏହା ମଧ୍ୟରେ ମୁମ୍ବାଇରେ ଷ୍ଟେଟ୍ ବସ୍ର ଏକ ଡ୍ରାଇଭର ଓ କଣ୍ଡକ୍ଟର କିଛି ଏମିତି କରି ଦେଖାଇଛନ୍ତି କି ଯାହାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏମାନଙ୍କ ବିଷୟରେ ଜାଣିବା ପରେ ଆପଣ ବି ଏମାନଙ୍କୁ ସାଲ୍ୟୁଟ୍ କରିବେ। 5:30ରେ ବସ୍ରୁ ଓହ୍ଲାଇଲେ ଝିଅ। ସେତେବେଳେ ବସ୍ରେ ଜଣେ ବି ଯାତ୍ରୀ ନଥିଲେ। ଯେତେବେଳେ ଡ୍ରାଇଭରକୁ ଜଣାପଡ଼ିଲା କି ସେ ଏକୁଟିଆ ଅଛି, ତେବେ ସେ ସେହି ଝିଅ ସହିତ କ'ଣ କରିଲା ଜାଣିଛନ୍ତି? ସୂଚନା ଅନୁସାରେ ମୁମ୍ବାଇରେ କାମ କରୁଥିବା ଏକ ଝିଅ 5:30 ସମୟରେ ଷ୍ଟେଟ୍ ବସ୍ରୁ ଗୋରେଗାଓଁ ରେଲୱେ ପାମ୍ ବସ୍ ଷ୍ଟପ୍ରେ ଓହ୍ଲାଇଲା। ସେହି ଜାଗାଟି ବିଲକୁଲ ଶୂନଶାନ ଥିଲା ଏବଂ ତା ଛଡ଼ା ସେହି ବସ୍ରେ ଅନ୍ୟ କେହି ନଥିଲେ। ଏହା ଦେଖି ଝିଅ ଜଣକ ଏକୁଟିଆ ଥିବାରୁ ଅଳ୍ପ ଡରିଗଲା। ଏହାପରେ ଡ୍ରାଇଭର ଓ କଣ୍ଡକ୍ଟର ସେହି ଝିଅକୁ ପଚାରିଲେ କେହି ତୁମ ସହିତ ଅଛନ୍ତି କିମ୍ବା କେହି ତୁମକୁ ନେବାକୁ ଆସିବେ କି। ତେବେ ଝିଅ ଜଣକ କହିଲା କି ନାହିଁ, ମୋତେ ଏକୁଟିଆ ହିଁ ଘରକୁ ଯିବାର ଅଛି। ଏହିଭଳି ପରିସ୍ଥିତିକୁ ଦେଖି ଡ୍ରାଇଭର ଓ କଣ୍ଡକ୍ଟର ସେତେବେଳେ ପର୍ଯ୍ୟନ୍ତ ଛିଡ଼ା ହେଲେ ଯେତେବେଳେ ପର୍ଯ୍ୟନ୍ତ ସେହି ଝିଅକୁ କୌଣସି ଅଟୋ ମିଳିନଯାଇଛି। କିଛି ସମୟ ପରେ ସେଠାକୁ ଏକ ଅଟୋ ଆସିଲା ଓ ଡ୍ରାଇଭର ସେହି ଝିଅଟିକୁ ଅଟୋରେ ବସାଇଲେ ଓ ନେଇଗଲେ। ସେମାନଙ୍କର ଏହି କାମ ପ୍ରଶଂସନୀୟ ଥିଲା ଓ ଦେଶରେ ଯଦି ସମସ୍ତେ ଏଭଳି ହୋଇଯିବେ ତେବେ ରେପ୍ ଭଳି ଘଟଣା ବନ୍ଦ ହୋଇଯିବ। ସାଧାରଣତଃ ବସ୍ବାଲା ସେହି ଝିଅଟିକୁ ସେଠାରେ ଛାଡ଼ି ଚାଲି ଯାଇଥାନ୍ତା, କାରଣ ତାଙ୍କ ଡ୍ୟୁଟିରେ ଏସବୁ ସାମିଲ ନଥିଲା। କିନ୍ତୁ ମଣିଷତ୍ୱ ଦୃଷ୍ଟିରୁ ସେମାନେ ଅଟୋ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଏହି ଘଟଣା ପରେ @NotankiPanti ଟ୍ୱିଟର ହ୍ୟାଣ୍ଡେଲରୁ ସେହି ଝିଅ ଜଣକ ଷ୍ଟେଟ୍ ବସ୍ 398ର ଡ୍ରାଇଭର ଓ କଣ୍ଡକ୍ଟରଙ୍କ ପ୍ରଶଂସା କରି ଲେଖିଲେ କି ରାତି 5:30 ସମୟରେ ଶୂନଶାନ ରାସ୍ତାରେ ଏକୁଟିଆ ଥିଲି, ସେମାନେ ମୋତେ ଅଟୋ ମିଳିବା ପର୍ଯ୍ୟନ୍ତ ମୋ ସହିତ ରହିଲେ ଏବଂ ଅଟୋ ମିଳିଲା ପରେ ମୋତେ ଅଟୋରେ ବସେଇ ଛାଡ଼ିଲେ। ଏହି କାରଣ ଅଟେ କି ମୁଁ ମୁମ୍ବାଇକୁ ଭଲ ପାଏ। ତେବେ ଏହି ଟ୍ୱିଟ୍ ପରେ ସାରା ଦେଶରେ ଏ ଜିନିଷକୁ ନେଇ ଚର୍ଚ୍ଚା ହେଉଛି। ତେବେ ଯଦି ସାଧାରଣ ଲୋକଙ୍କ ଚିନ୍ତାଧାରା ଏହିଭଳି ହୋଇଯାଆନ୍ତା, ତେବେ ଆମ ଦେଶରେ ଅସୁବିଧାରେ ପଡ଼ିଥିବା ଯୁବତୀ ରାତି ଅଧରେ ମଧ୍ୟ ନିଜକୁ ଅନ୍ସେଫ୍ ଫିଲ୍ କେବେ ବି କରନ୍ତାନି। ତେବେ ଏହି ଘଟଣାକୁ ନେଇକି ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖାହେବା ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କ୍ସ ଫର୍ ୱାଚିଂ ମାଇ ଭିଡ଼ିଓ।